କେତେ ବର୍ଷ ପରେ ସ୍ୱର୍ଣ୍ଣମହଲ ଛାଡ଼ିଲେ? ଛଅ ବର୍ଷ ପରେ କେମିତି କଣ ନିଷ୍ପତ୍ତି ନେଲେ ଛାଡ଼ିବା ପାଇଁ? ପିଲାଟି ଦିନ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ମୁଁ ହେଇଛି। ତମର ମୋର ସେମ୍ କଲର ହେଲା, ଗୋଟେ ରିଲ୍ସ ବାଡ଼େଇ ଦବା ଆଉ। ନିହାତି ରିଲ୍ସ କରିବା, ରିଲ୍ସ ପାଇବେ ପୁରା ପାଗଳ। ମୋର ଖାଇବା ରିଲ୍ସ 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 କରିବେ। କୁକୁଡ଼ାରୁ ଅଣ୍ଡା ନା ଅଣ୍ଡାରୁ କୁକୁଡ଼ା? ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ା? ମୁଁ କନଫ୍ୟୁଜ ନା ନା ଆକ୍ଚୁଆଲି ତ ଭାବିଲେ ହବ ଅଣ୍ଡାରୁ କୁକୁଡ଼ା ଅଣ୍ଡାରୁ କୁକୁଡ଼ା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନ ଶ୍ରାଦ୍ଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଏକ ନିଆରା ଭିଡିଓ ସହିତ ହୃଦୟରୁ ଅଭିନନ୍ଦନ। ତ ବର୍ତ୍ତମାନ ଖଣ୍ଡଗିରି ମହାସମର ଚାଲିଛି, ତ ବର୍ତ୍ତମାନ ଆମର ଭେଟ ହେଇଯାଇଛନ୍ତି ଦୁଇ ନାୟିକା, ଆଉ ଇଏ ହଉଛନ୍ତି ମିସ୍ ରାଧା ପଣ୍ଡା, ଆପଣ ଜାଣିନାହାନ୍ତି, ଆଉ ଇଏ ହଉଛନ୍ତି ମିସ୍ କାବେରୀ ପାଢୀ, ତାଙ୍କୁ ବି ମୁଁ ବି ଯାଚିନି। ତେଣୁ ମୁଁ ବ୍ଲାକ ବ୍ଲାକ ରେ ମୁଁ ଏପଟେ ରହିଯିବି, ତେଣୁ ହଁ ତାଙ୍କୁ ମଝିରେ ଠିଆ କରିଦେବା। ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଳିଆ ସେଇଭଳିଆ ଦେଖା ହଉଛନ୍ତି। ତେଣୁ ବର୍ତ୍ତମାନ ଆମର କେତେ ଦୁଃଖ ଦବୁ ଦେହରେ କାଳିଆ, ତାର ଯିଏ ନାୟିକା ଅଛନ୍ତି ସିଏ ବର୍ତ୍ତମାନ କାଳିଆ ଡ୍ରେସ ରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏଇ ମାନେ ଏଇ ନାଟକ ଚାଲିଛି ବୋଲିକିରି ମାନେ ଏଇ ଡ୍ରେସ ପିନ୍ଧୁଛ ନା ଆଉ କଣ ଆର ଅଛି? ନା ନା କିଛି ରହସ୍ୟ ନାହିଁ, ଭଲ ଲାଗେ ଗୋଟେ କାଳିଆ ଡ୍ରେସ ପିନ୍ଧିକି ପଳେଇ। ତାର କାଳିଆ ଡ୍ରେସ ଭାରି ପସନ୍ଦ ମୁଁ ଜାଣିଛି, କାଳିଆ ନାଲିଆ ନାଇଁ, ନାଲିଆ ତ ମୋର ଫେଭରେଟ କଲର କିନ୍ତୁ କାଳିଆଟା ଟିକେ ଭଲ ଲାଗିଲା, କାଳିଆ ନାଲିଆ ଧଳା ଏଇଟା। ତମର କାଳିଆ ପସନ୍ଦ କୁ ନାଟକ ବି ଆପଣ ତମେ ବି କାଳିଆ ପିନ୍ଧିବ ସେଥିପାଇଁ ସେମ୍ ତମର ମୋର ସେମ୍ କଲର ହେଲା। ଗୋଟେ ରିଲ୍ସ ବାଡ଼େଇ ଦବା ଆଉ, ନିହାତି ରିଲ୍ସ କରିବା, ରିଲ୍ସ ପାଇବେ ପୁରା ପାଗଳ। ମୋର ଖାଇବା ରିଲ୍ସ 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 ଚାଲିଛି ବର୍ତ୍ତମାନ। କେତେ ଦୁଃଖ ଦେବୁ ଦେହରେ କାଳିଆ, କଣ ତା ଦେହରେ ଅଭିନୟ ଚରିତ୍ର? ମୋର ଡବଲ ରୁ ତା ଦେହରେ ଅଛି, ଫାଷ୍ଟ ମା ହଉଛି ତାପରେ ଝିଅ ହେଇକି ବାହାରୁଛି, ଭଲ ବଢିଆ। ଫାଷ୍ଟ ମା ହଉଛନ୍ତି ତାପରେ ଝିଅ ହଉଛନ୍ତି, ଆଗେ ଝିଅ ହେଇକି ତାପରେ ମା ହେଲେନି? ହବ ହବ ହବନି, ସାର ଯାହା ଲେଖିଛନ୍ତି ଆମେ ସେୟା କରିବା। ଏତିକିବେଳେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଦବା, କୁକୁଡ଼ାରୁ ଅଣ୍ଡା ନା ଅଣ୍ଡାରୁ କୁକୁଡ଼ା? ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ା? ମୁଁ କନଫ୍ୟୁଜ ନା ନା ଆକ୍ଚୁଆଲି ତ ଭାବିଲେ ହବ ଅଣ୍ଡାରୁ କୁକୁଡ଼ା ଅଣ୍ଡାରୁ କୁକୁଡ଼ା। ଅଣ୍ଡାରୁ ଛୁଆଟା ଫୁଟେ ହେଲେ କୁକୁଡ଼ାର ଜନ ବଡ ହେଇକି ହୁଏ ନା ନାଇଁ? ଆଉ ଅଣ୍ଡାଟା କିଏ ଦେଇଥିଲା? ସେ କୁକୁଡ଼ା ହିଁ ଦିଏ, ଆଉ କିଏ ଦିଏ ଅଣ୍ଡା? ତାହେଲେ ସୃଷ୍ଟି ଆପଣ ମାନେ ଫ୍ରେଣ୍ଡସ ମାନଙ୍କ କଥା ରହିଲା, ଆପଣ ମାନେ ଏଇଟା କମେଣ୍ଟ ମାଧ୍ୟମରେ ଲେଖିବେ କୋଉଟା ଆକ୍ଚୁଆଲି ସତ, ମୁଁ ଯୋଉଟା କହିଲି ଭୁଲ ନା ସିଏ ଯୋଉଟା କହୁଛନ୍ତି, ଦି ଜଣ ଆମେ କହିଲୁ ଆପଣ ମାନେ କମେଣ୍ଟ ମାଧ୍ୟମରେ ଲେଖିବେ। କେତେ ଦୁଃଖ ଦେବୁ ଦେହରେ କାଳିଆର? ଗୋଟେ ଦୁଃଖିଆ ଡାଇଲଗ, ଦୁଃଖିଆ ଡାଇଲଗ ହଉଛି ଆମର ଯେତେବେଳେ ବାପକୁ ଦେଖୁଛି ଝିଅ, ସେଇଠି ଗୋଟେ ଡାଇଲଗ ହଉଛି ଲାଷ୍ଟ ପାର୍ଟରେ। ତ ଲାଷ୍ଟ ତ ସବୁ ଦର୍ଶକ ଜାଣିଛନ୍ତି କଣ ହଉଛି, ଏଇଠି ତ ପାଖରେ ପଡୁଛି, ଇଏ ତ ସବୁ ତ କାମରେ ଏଇଠି ବ୍ୟସ୍ତ, ଆଉ କିଏ କାହା ପାଖକୁ ଯାଉଛି ନା ଆଉଛି ନା, ସକାଳ ହେଲେ ଆସୁ ଭଲ ଆଉ ତ ଟାଇମ ଯାଇଦେବ କାହାରେ କଥା ହବା ପାଇଁ। ତେଣୁକରି ଛୋଟିଆ ଡାଇଲଗଟା ମୁଁ କହୁଛି, ମୁଁ କିଏ କିଏ ମୁଁ ଏ ସମାଜରେ ମୋର ପରିଚୟ କଣ, ମୋ ପ୍ରକୃତ ନାଁ କଣ? ପିଲାଟି ଦିନରୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ମୁଁ ହେଇଛି, ମୋତେ ସେତ ବଞ୍ଚିତ କଲ କଣ ପାଇଁ? କାନ୍ଦିଲଣି ନା କଣ? ଆଳାପ ଦଉଛ ନା କଣ? ଆଳାପ ଦଉଛନ୍ତି ଗୀତଟା ଧରି ଦେଇଛନ୍ତି, ଆଳାପ ଦଉଛନ୍ତି ସେ ଗୀତଟା କହୁନ, ମତେ ଭଲ ଲାଗେ, ମୁଁ ଗାଇବି ଏଇ ନିଶ୍ଚିନ୍ତ ଭୁଲ ପଟେ ଏତେ କ୍ଷମା କରିଦେ, ମୁଁ ସିଙ୍ଗର ନୁହଁ, ସିଙ୍ଗର ବି ଆମ ପାଖରେ ଅଛନ୍ତି। ପାପା ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଳି ଭୂମି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ବା ମୁଁ ସିଙ୍ଗର ନୁହଁ ବା, ସିଙ୍ଗର ନହେଲେ କଣ ହେଲା? ତ କୋଉଠି ଗୋଟେ ମାନେ କୋଉଠି ତ ଗୋଟେ ସ୍କେଲ ବି ଖସିଲାନି, କୁହନି ମୁଁ ସିଙ୍ଗର ନୁହଁ। ପ୍ରକୃତରେ କାଳିଆ ମାନେ ଆପଣଙ୍କୁ କେତେ ଦୁଃଖ ଦେଇଛନ୍ତି? କାଳିଆ ଦୁଃଖ ଦିଅନ୍ତିନି, ସେ ସମସ୍ତଙ୍କୁ ଦୁଃଖ ବୁଝି ବୁଝି ସେ ନିଜେ ଦୁଃଖୀ।
କାଳିଆ ଦୁଃଖ ଦେବନି କାଳିଆ ପର୍ବ ଏତିକି କାଳିଆ କରିଥିଲେ ବାପାକୁ ଛଡେଇ ନେଇଯାଇଥିଲେ ପହଞ୍ଚେଇ ଦେଲେ ସେଟା ବି ସତ୍ୟ ଯୋଉଟା ସେଟା କହିଲେ ସେ ଦେଖିନାହାନ୍ତି ମୁଁ ମାନେ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ କହୁଛି ଆପଣଙ୍କ ନିଜର ଜୀବନ ଜୀବିକା ବିଷୟରେ କହୁଛି ଯେ କାଳିଆ ପ୍ରକୃତରେ ଜୀବନ କାଳ ଭିତରେ କଣ ନହେଲେ ଖାଲି ସୁଖଟାକୁ ଆମେ ଇଏ କରିବା ଦୁଃଖଟାକୁ ଷ୍ଟ୍ରଗଲ କରିବା ପଡ଼ିବ ନା ଖାଲି ସୁଖଟା ଖୋଜିଲେ କେମିତି ହବ ଦୁଃଖ ସୁଖ ମିଶିଲେ ସିନା ମଣିଷ ରହିବ ନା ମଣିଷ ଜନ୍ମ ହେଇଛନ୍ତି ଆଉ ଖାଲି କଣ ଆମେ ସୁଖ ଅଣ୍ଡାଳିବା କୋଉଠୁ ପାଇବା ଖାଲି କଳା ଡ୍ରେସ ପିନ୍ଧିଲେ କଣ ଧଳାଇ ପିନ୍ଧିବା ମତେ ଏଠି କେହି ଠିଆ କରିଛ ତୁ ଠିଆ ପାଖରେ ସେ ଦେଖିକି ଏଠି ମହାଯୁଦ୍ଧ ମହାମିଳନରେ ଏଠି ଆସି ପହଞ୍ଚି ଯାଇଛେ ମହାମିଳନରେ ମୋର କଣ ହେଲା ଜାଣିଛୁ ନା ନାଇଁ କଣ ହେଲା ଯାହାକୁ ନେଇ ସକାଳ ହେଲା ବେଳକୁ ରାତିରେ ତ ଭେଟ ଦରଜ ହେଇଗଲା ଲୋ ନାଇଁ ଏକ୍ଚୁଆଲି ସତ କଥା ବଢିଆ କଥା ସେ କହିଲା ଯାହାକୁ ଦରଜ ସେଥିରେ ଆମ ଗଳାରେ ଏକ୍ସରସାଇଜ ସକାଳେ ବଢିଆ ହେଇଛି ଭଲ ହେଇଛି ଗୋଟେ ଗୋଟେ ମହାମିଳନ କଳାକାର ମାନଙ୍କୁ ଭେଟ ହେଉଛି ମହାମିଳନ ଆଉ କଣ କୋଉଠି ଅଛି କୋଉଠି ବଞ୍ଚିଥିଲେ ବର୍ଷେ ଖଣ୍ଡଗିରି ମିଳନ ନା ଖିଲାଡି ମିଳନ ଯାହା ଯିଏ ଭାବି ପାରିବ ମୁଁ ଭାବୁଛି ଏଇଟା ଖିଲାଡି କମ୍ପିଟିସନ କାହାର କାହାର ହୁଏ ସମସ୍ତଙ୍କର ହୁଏ ସବୁ ଯାତ୍ରା ପଟେ ଯେତିକି ଗଲେ ପାଞ୍ଚଟା ଆମେ ପାଞ୍ଚଟା ପଡୁଛନ୍ତି ଆଉ ସମସ୍ତଙ୍କ ଭିତରେ ଯୁଦ୍ଧ ହେଲେ ବେଶୀ କରି କଳାକାର ମାନଙ୍କର ଭଲ ପାଏ ଖାଲି କଳାଗ୍ରତଟା ବେଶୀ ହୁଏ ସେ ତ ଯାହା ହବା କଥା ରାତିରେ ଯାତ୍ରା ହୁଏ କିନ୍ତୁ ବେଶୀ କଳାକାରଙ୍କ ମିଳନଟା ବହୁତ ହୁଏ ଏଇ କମ୍ପିଟିସନଟା ବେଶୀ ହୁଏ ନିହାତି କଳାକାରଙ୍କର ମିଳନ ହୁଏ ନା ଆଉ କମ୍ପିଟିସନ କଣ ହୁଏ କମ୍ପିଟିସନ ରାତିରେ ତାଙ୍କର ଏମିତି ହେଲା ଆମର କରିବା ଏଇ ତାଙ୍କ ସିନ୍ଟା ଭଲ ଚାଲିଛି ଆମର ନାଇଁ ଆମ କରିବେ ନା ତାଙ୍କ ଡ୍ୟାନ୍ସ ଟା ବଢିଆ ହେଇଛି ତାଙ୍କ ମେଲୋଡି ବଢିଆ ଗୀତ ଗାଉଛି ତାଙ୍କ ମେଲୋଡି ସେ ପ୍ରକୃତିରେ କମିଟି ଭାଇ ମାନେ ଯୁଦ୍ଧ କରୁଥିବେ ହାରିଲା ଭଳି ଆମକୁ ଅନୁଭବ ହୁଏନି ସମସ୍ତେ ଜିତିଲା ଭଳିଆ ଲାଗେ ଜିତି ଲାଗି ରହିଛି ସମସ୍ତେ ତ ସମସ୍ତଙ୍କର ବେଷ୍ଟ ଦେବେ ନା ଯାହାର ଭଲ ଡ୍ୟାନ୍ସ ଅଛି ସେ ଭଲ ଡ୍ୟାନ୍ସ ଦିଆହବ ତାହାର ଯୋଉ ନାଟକ ଭଲ ହେଇଛି ସେଇ ନାଟକଟା ହିଁ ଚାଲିବ ତେଣୁ ଏଠି ଆଉ ହାରିବାର ପ୍ରଶ୍ନ ଉଠୁନି ସମସ୍ତେ ପାଞ୍ଚ ଗୋଟି ପାର୍ଟି ପଡିଛି ପାଞ୍ଚ ଗୋଟି ପାର୍ଟିରେ ହିଁ ଗୋଟେ ନାଟକ ହିଁ ଆଜି ଚାରି ଦିନ ହବ ଜାରି ରହିଛି ଏଇ ଯୋଉ ଏଇ ଖଣ୍ଡଗିରି ବେଳେ ହିଁ ଚାଲେ ଆମର କଳାକାରଙ୍କର ବର୍ତ୍ତମାନେ ତମେ ଏଇ ସ୍ୱର୍ଣ୍ଣ ମହଲରେ ରହୁଛ ନା କୋଉଠି ଯାଉଛ ଅଲଗା ଅନୁଷ୍ଠାନ ସମସ୍ତେ ଜାଣିଲେଣି ତମକୁ ତ କାହିଁ ଲୁଚେଇ ରଖିଲେ କଣ ହବ ସମସ୍ତେ ଜାଣିଲେ ଯେତେବେଳେ ସମସ୍ତେ ଜାଣିବା ଦରକାର କାହିଁ ଆମେ ସିଧା ନେଇ ଯାଉଛୁ ଫାଇନାଲି କେତେ ବର୍ଷ ପରେ ସ୍ୱର୍ଣ୍ଣ ମହଲ ଛାଡ଼ିବି ଛଅ ବର୍ଷ ପରେ କେମିତି କଣ ନିଷ୍ପତ୍ତି ନେଲେ ଛାଡିବା ପାଇଁ କାନ୍ଦିଲା ଲୋ ଝିଅ କାନ୍ଦ ନା ଝିଅ କେତେ ଦୁଃଖ ଦବୁ ଦେହରେ କାଳିଆ ସବୁ କଥା ସବୁଠି କହି ହୁଏନି ତେଣୁ କରି କଳାକାର ଅଦଳ ବଦଳ ଲାଗିକି ରହିଛି ତେଣୁ କରି ଛାଡିଲି ଆଉ ସିଏ କିନ୍ତୁ ବହୁତ ଖୁସି ଅଛି କେମିତି ପୁରୁଣା ଅନୁଷ୍ଠାନ ସୁନା ଝିଅ ସୁନା ଝିଅ ପୁଣି ଫେରିବେ ଶିବାନୀ କି ତାପରେ ସେଠି ପୁଣି ସୁନା ଝିଅ ଶିବାନୀ ସେଠି ପୁଣି ରୂପା ଝିଅ ଶିବାନୀ କରିଦେବେନି ତ ଏଥର ନା ହୀରା ଝିଅ କିଏ ସେତେବେଳେ କହିବା କଳାକାର ତ ଅଦଳ ବଦଳ ଲାଗିକି ରହେ ଆଉ କଣ କହିବେ ଦର୍ଶକ ବନ୍ଧୁକୁ ଆସନ୍ତା ବର୍ଷ ପାଇଁ ଆସନ୍ତା ବର୍ଷ ପାଇଁ ଚାରି ମାସ ଆଗେ ଯାଉ କହିବା ତଥାପି ଆଜି ଜୀବନ କାଲିକି ନାହିଁ କେତେବେଳେ କାହାର କଣ ହବ ତା କହିବନି ତଥାପି ଆଗତରେ ମୁଁ କହିଦେଉଛି ଭିଡିଓ ମାଧ୍ୟମରେ ଯେ ଦର୍ଶକ ବନ୍ଧୁ ମାନଙ୍କର ଭଲ ପାଇବା ସବୁଠି ସେଇ କଥା ଆମେ କହିବା ଦର୍ଶକ ଯେ ଆମକୁ ଦେଖୁଛନ୍ତି ଭଗବାନ ଭଳିଆ ଆଉ କଣ ନେକ୍ସଟ ବର୍ଷ ପାଇଁ ରହୁଛି କଣ ଜଣା ପଡିବ ସେଠି ଶିବାନୀ ଗଲେ ସେଠି ଶହେ ଶହେ ଖେଳ ହବ କି କଣ ହବ ସେଠି ହିଁ ଜଣା ପଡିବ ଆଗତରା କହିଦେଲେ ସରିଯିବ ଖାଲି ସମୟକୁ ଅପେକ୍ଷା କରିବା ଯାତ୍ରା ଜଗତରେ ଯେତେ ଜଣ ଅଛନ୍ତି ନାୟିକା ତା ଭିତରୁ ବୋଧେ ଇନଷ୍ଟାରେ ଆପଣଙ୍କୁ ବହୁତ ଭଲ ପାଇବା ମିଳେ କହିଲି ନା ଖାଇବା ବନ୍ଦ କରିଦେବି ଇନଷ୍ଟାଗ୍ରାମ ବନ୍ଦ କରିବେ ଟିକଟକ ବନ୍ଦ ହେଇଥିଲା ମୁଁ ବହୁତ କାନ୍ଦିଥିଲି ଇନଷ୍ଟାଗ୍ରାମର ଫ୍ରେଣ୍ଡସ ମାନଙ୍କୁ କଣ କହିବେ ଇନଷ୍ଟାଗ୍ରାମ ଫ୍ରେଣ୍ଡସ ମାନଙ୍କୁ ତ ମୋର ବହୁତ ବହୁତ ଭଲ ପାଏ ଆଉ ସମୟ ବାହାର କରି ମତେ ଦେଖୁଛନ୍ତି ମୋର ୟୁଟ୍ୟୁବ ଚ୍ୟାନେଲ ଯୋଉ ଅଛି ଆପଣ କହୁନ ମୋ ଚ୍ୟାନେଲଟା ମୁଁ କହୁଛି କହୁନ ଆପଣଙ୍କର ଚ୍ୟାନେଲ ତ ଅଛି ଆଉ କଣ କାବେରୀ ପାଡି ତ ଚ୍ୟାନେଲ ଆପଣ ମାନେ ଦେଖୁଥିବେ ତାଙ୍କର ଡେଲି ବ୍ଲଗ୍ସ ଏବଂ ଲାଇଫ ଷ୍ଟାଇଲ ମଧ୍ୟ ଜାଣୁଥିବେ ଆଉ ଡେଲି ବ୍ଲଗ୍ସ ତ ମୁଁ ପକେଇ ପାରୁନି ଦି ଜଣ ଅଛ ସମ୍ଭାଳି ଦଉଛ ପରେ ଏବେ 8 ଦିନ ହେଲା ପଡୁଛି ମୁଁ ଗୋଟେ ୟା ଭିତରେ ପକେଇଦେବି ନେକ୍ସଟ ଭିଡିଓରେ ଆପଣ ମାନେ ଦେଖିବେ ଆଉ ଇନଷ୍ଟାଗ୍ରାମ ଫ୍ରେଣ୍ଡ ମାନଙ୍କୁ କଣ କହିବି ସେ ତ ବହୁତ ଭଲ ପାଇବା ଦେଇଛି ମୁଁ ଯଦି ଅପଡେଟ ବି ଦଉଥିଲି ଯେ ଆସୁଛନ୍ତି ଫ୍ରେଣ୍ଡ ମାନେ କହିବାର ନାହିଁ ଖଣ୍ଡଗିରିରେ ଯେମିତି ସବୁ ଦର୍ଶକ ମାନଙ୍କର ଆଶୀର୍ବାଦ ମିଳୁଛି ସେମିତି ଅନ୍ୟ କୋଉଠି ସେମିତି ଆଶୀର୍ବାଦ ମିଳେ ନା କିଛି କମିଯାଏ ନାଇଁ ନାଇଁ ଏଠି ବହୁତ ଦୂର ଦୂରାନ୍ତରୁ ଆସନ୍ତି ଦର୍ଶକ ମାନେ ମେନ୍ କଥା ହଉଛି କେଉଁ କେଉଁ ଜାଗାରେ ଅଛନ୍ତି ତା ଠିକ ନାହିଁ ଖଣ୍ଡଗିରି ମେଳା ଗୋଟେ ବଡ ମେଳା
ବହୁତ ଦର୍ଶକ ଏଠିକି ଆସନ୍ତି ଆଉ ଖଣ୍ଡଗିରି ଯାତ୍ରା ଗୋଟେ ଅଲଗା ପ୍ରକାର ହୁଏ ବୋଲି ସମସ୍ତେ ଜାଣିଛନ୍ତି। ତ ଏଠି ଧରକ ଆମେ ଗୋଟେ ଜାଗା ଆମେ ୟା ପରେ ଆମେ ଅଲଗା ଜାଗାକୁ ଯିବୁ ସେଠି କଣ ସେତିକି ଥିବେ କି ନାଟକ ଗୀତ କେତେ କାନ୍ଦିବେ ଗୌରବ ଦେଶ ଗାଇପାରିବେ ନାଚି ବୁଲନ୍ତି କଳପ ବତରେ ଦୋଳି ଖେଳନ୍ତି ସତୀ ପୌଟି ପେଟେ ଖାଆନ୍ତି ଲକ୍ଷ୍ମୀ ତଳେ ଶୋଇ ଯାଆନ୍ତି। କେତେ ଗାଡି ବର ମୁଁ କାଇଁ ଗାଇବି ଜଗନ୍ନାଥ ପହଞ୍ଚିବ।